ସୁକୁମାର ଯୋଜନା ବର୍ତ୍ତମାନ ଦେଶ ସାରା ଚାଲିଛି। ସେହି ପ୍ରକ୍ରିୟା କ୍ରମରେ ରାଜ୍ୟରେ ମଧ୍ୟ ରେଜିଷ୍ଟ୍ରେସନ ସବୁ କରାଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସୋନପୁର ଜିଲ୍ଲାରେ ପିଏମ୍ ବିଶ୍ୱକର୍ମା ଯୋଜନା ବାବଦରେ ଆଲୋଚନା ସବୁ ହୋଇଥିଲା। ଇଏ ବିଶେଷ କରି ଜିଲ୍ଲା ସୋନପୁର ଜିଲ୍ଲା କାରିଗରମାନଙ୍କର ମୌଳିକ ବୃତ୍ତିରେ ଥିବା କାରିଗରମାନେ ଏଠି ନିଜ ମୌଳିକ ବୃତ୍ତି ନ କରିପାରି ଅନେକ ଦୁଃଖ ଦୁର୍ଦ୍ଦଶାରେ ଦାଦନ ଦେବା ପାଇଁ ବାଧ୍ୟ ହେଉଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କର ଏଭଳି ଯେଉଁ ପିଏମ୍ ବିଶ୍ୱକର୍ମା ଯୋଜନାର ଲାଭ ଜିଲ୍ଲାର ସମସ୍ତ ମୌଳିକ ବୃତ୍ତିଧାରୀ ପାଆନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେହି କାର୍ଯ୍ୟକୁ ଆଗକୁ ନିଅନ୍ତୁ, ଏହି ଉଦ୍ଦେଶ୍ୟରେ ଆଜି ମୁଁ ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲି। ବିଶେଷ କରି ରେଜିଷ୍ଟ୍ରେସନ ବ୍ୟାପକ ମାତ୍ରାରେ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।